ଚାଲିବାକୁ ପ୍ରେରଣା ବେଶୀ ମିଳୁନାହିଁ। ଆମେ ଭାଗବତ ପଢୁନୁ, ରାମାୟଣ ପଢୁନୁ, ଗୀତା ପଢୁନୁ, ମହାଭାରତ ପଢୁନୁ। କେବଳ ଆଜିକାଲି ଆମେ ବିଶେଷ ଟିଭି ଦେଖି ନିଜର କଳାକାର ମାନଙ୍କ ପ୍ରତି ବେଶୀ ଚାଲି ଯାଉଛୁ। ନୈତିକତା ରକ୍ଷା ହେଲେ କ'ଣ କରିବାକୁ ହବ, ଆମର ଜୀବନ କେମିତି ସ୍ୱଚ୍ଛଳ ହବ, ପରିବାର କେମିତି ସ୍ୱଚ୍ଛଳ ରହିବ, ସମାଜ ଅବସ୍ଥାରେ ଆମେ କେମିତି ସମସ୍ତେ ସହାବସ୍ଥାନ କରିପାରିବା, ସେ କଥା ଆମେ ଟିକେ ଭୁଲି ଯାଉଛୁ। ଆମେ ପିଲା ବି ପଢୁଛୁ, କିନ୍ତୁ ସେ ପଢ଼ାଟା ବର୍ତ୍ତମାନ ବେଶୀ କାମରେ ମନେ ଦେଇକି ରଖିପାରୁନୁ, କରିପାରୁନୁ। ବେଶୀ ତ କହିବାର ନାହିଁ। ବଡ଼ ଭାଇ ଜଣେ ଆମର ଆପଣମାନଙ୍କୁ ପରାମର୍ଶ ଦେଇଗଲେ, এই ନାଗରିକ ସଂଘ ଯେତେବେଳେ ଆମେ ଗଢ଼ିଛେ, ନାଗରିକ ସଂଘର ସରକାରୀ ସ୍ତରରୁ ସାମାଜିକ ସ୍ତରରୁ ଆମ ନିଜ ଯେତେ ଆମେ ମାନେ କାର୍ଯ୍ୟ କରିପାରିବା, ସମ୍ପାଦନ କରିପାରିବା, ସେଥିପାଇଁ ଆମେ ସତର୍କ ଦୃଷ୍ଟି ଦେବା ଉଚିତ। ଆମେ ଅନ୍ୟମାନଙ୍କୁ ସମାଜରେ ଆଦର୍ଶ ହେବା ଉଚିତ। ଆମେ କାହାକୁ ଗୋଡ଼େଇବାନି, ଏ ଅଧର୍ମ କଲା, କିଏ ଅନୀତି କଲା, ସେଥିରେ ଆମେ ଦେଖିବା ଉଚିତ। ଫାଷ୍ଟ ଆମେ ନିଜକୁ ସଂଶୋଧନ କରିବା ଦରକାର, ଆମର ନୈତିକତାକୁ ସଂଶୋଧନ କରିବା ଦରକାର, ଆମର ଚିନ୍ତାଧାରାକୁ ସଂଶୋଧନ କରିବା ଦରକାର, ଯେପରି ପର ପିଢ଼ିର ଲୋକମାନେ ଆମକୁ ଆମଠାରୁ କିଛି ଶିଖିବେ, ଆମକୁ ସମ୍ମାନ ଦେବେ। ସମ୍ମାନଟା ଯାହା କୁହାଯାଏ ପ୍ରେଷ୍ଟିଜ୍ ଡିମାଣ୍ଡେଡ୍ ନଟ୍ କମାଣ୍ଡେଡ୍। ଆମକୁ ସମ୍ମାନ ଆପେ ଆପେ ମିଳିବ, ଆମ କର୍ତ୍ତବ୍ୟ ଆମେ କରିବା। ତେଣୁ ହେ ବରିଷ୍ଠ ନାଗରିକ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଏତେ କହି ରଖେ, ପ୍ରଥମେ ଆମେ ନିଜକୁ ନିଜେ ଚିହ୍ନନ୍ତୁ, ନିଜର ସ୍ଥିତିରେ ପ୍ରଥମେ ବୁଝନ୍ତୁ, ଆତ୍ମସମ୍ମାନ ବୋଧ ନିଜେ ରକ୍ଷା କରନ୍ତୁ। ତାହେଲେ ଆମେ ଏ ସମାଜରେ ତିଷ୍ଠିବା ଓ ଅନ୍ୟର ଆଦର୍ଶ ହେଇପାରିବା, ତଥା ଦେଶର ପ୍ରଗତିରେ ଆମେ ଭାଗିଦାର ହେଇପାରିବା। ବେଶୀ ଆଉ କିଛି ମୁଁ କହିବାକୁ ଚାହୁଁନି, ଏତିକିରେ ମୋର ବକ୍ତବ୍ୟ ରଖୁଛି। ବର୍ତ୍ତମାନ ଅନୁରୋଧ କରୁଛି ଯେ ଲକ୍ଷ୍ମୀଧର ପରିଡ଼ା ଅଛନ୍ତି ନା, ଲକ୍ଷ୍ମୀଧର ପରିଡ଼ାକୁ ଅନୁରୋଧ କରୁଛି ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା। मास्क व्यवहार, सामाजिक दूरता रक्षा, अनावश्यक बुलाचला को आपण मातृसुलभ शिक्षयित्री भूमिका ग्रामीण महिला और शिशु मान बुझाई कोरोना महामारी को मुकाबला करिबारे जेभଳି सफल होई परिछंती ताहा अंचलवासी को समर्पित करिछि। शंखपुर पंचायत वरिष्ठ नागरिक संघ तार चतुर्थ वार्षिक प्रतिष्ठा दिवस उत्सव पालन अवसर में आपण अक्लांत उद्यम उच्च प्रशंसा करने सहित आपण दीर्घ निरामय कर्मठ जीवन शुभकामना करुछि। धन्यवाद। बनलता भरी प्रिय बंधुगण, आज शंखपुर पंचायत वरिष्ठ नागरिक संघर
चतुर्थ वार्षिक प्रतिष्ठा दिवस उत्सव उपलक्षे आपण मानक हार्दिक स्वागत प्रदान करुच्ची। आज महामारी ताड़ना मध्य आम जो परिस्थिति सब सृष्टि हो आसीचु आमको बहुत दुर्गति मध्य गति पड़ी जहाँ उत्सव संक्षिप्त भाव में परिचालना करने पालन करने स्थिर कर सारी पर आलोचना किसी कर बर्तमान मो संघर संपादक श्रीयुक्त प्रफुल्ल कुमार बेहेरा को अनुरोध करुच्ची से संघर वार्षिक विवरणी पाठ करेंगे। अनन्या, अर्पिता, शुभश्री सहयोगिता कर मेंटर प्रकाश चंद्र भैया वन्दे जननी
ସମ୍ମାନିତ ହେଉଛନ୍ତି। ଛୋଟ ଅନୁଷ୍ଠାନ, ଛୋଟ ଉପହାର, କିନ୍ତୁ ହୃଦୟରେ ଆବେଗ ଖୁବ୍ ବଡ଼। ଏହାକୁ ଗ୍ରହଣ କରିବାରେ ଅତିଥିଙ୍କର ମହାନତା ନିଶ୍ଚିତ ଭାବରେ ଅଛି। ଏବେ ସରପଞ୍ଚ ମହୋଦୟ, ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ, ସମ୍ମାନିତ ଅତିଥି ଶ୍ରୀ ରଶ୍ମିରଞ୍ଜନ ବେହେରା, ସମ୍ପାଦକ ମହୋଦୟ, ସଭାପତିଙ୍କର ସବୁ ସମୟରେ ତାଙ୍କ ବାମ ହାତ ଦ୍ୱାରା କାମ କରିଥାନ୍ତି। ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ବେହେରା। ଏବେ ଅତିଥିମାନଙ୍କୁ ସହ ସମ୍ପାଦକ କ୍ଷୀରୋଦ କୁମାର ସାହୁଙ୍କୁ ସମ୍ବୋଧିତ କରିବା ପାଇଁ ପିଲାମାନଙ୍କୁ ଆହ୍ୱାନ କରୁଛି। ଏବେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନର ପର୍ବ। ଅନୁରୋଧ କରୁଛି ସଭାପତି ଅତିଥିମାନଙ୍କ ସମେତ ପ୍ରଦୀପ ପ୍ରଜ୍ୱଳନ ପାଇଁ ଅତିଥିଙ୍କ ସହିତ ଆସନ୍ତୁ। ସଭାର ଔପଚାରିକତା ଦୃଷ୍ଟିରୁ ଏବଂ କାଳକ୍ରମର ଅନ୍ୟାନ୍ୟ ଗୋଟିଏ ଅଳଙ୍କାର ଅଛି। ସବୁଠାରୁ ଆକର୍ଷଣୀୟ ପିଲାମାନଙ୍କ ଦ୍ୱାରା ବରିଷ୍ଠମାନଙ୍କ ଉଦ୍ଦେଶ୍ୟରେ ଆଜିର ଉତ୍ସବ ଉଦ୍ଦେଶ୍ୟରେ ଉତ୍କଳର ଅତି ଲୋକପ୍ରିୟ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ